ବିରୋଧୀ ଦଳ ଗୋଟେ ଛୋଟ ଅଭିଯୋଗ ଆଣୁଛନ୍ତି, କହୁଛନ୍ତି ଆପଣ ଶାସନ କଳ ଅପବ୍ୟବହାର କରୁଛନ୍ତି। ଅନ୍ୟପଟେ ବିରୋଧୀ ଦଳଙ୍କର ବଡ଼ ବଡ଼ ନେତା ଟର୍ଚର କରୁଥିବା, ଭୋଟ ଜବରଦସ୍ତି ମାଗୁଥିବାର ଗୋଟେ ଥାନାରେ ମଧ୍ୟ ଏଫଆଇଆର୍ ହେଲାଣି। ବାସ୍ତବ ସ୍ଥିତି କ'ଣ? ଦେଖନ୍ତୁ, କ'ଣଟା ଆମେ ବ୍ୟବହାର କରୁଛୁ ସେମାନେ ତାର ବିଧିବଦ୍ଧ ଭାବରେ କହିଲେ ତା ଉପରେ କିଛି କୁହନ୍ତି। ଦେଖନ୍ତୁ, ଆମର ଗାଡ଼ିମାନେ ବି, ମୋ ଗାଡ଼ି ଚେକ୍ ହେଇଛି, ଆମର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଙ୍କର ଗାଡ଼ି ଚେକ୍ ହେଇଛି। ତ ସେମାନେ ଆମେ କୌଣସି ପ୍ରକାର କୌଣସି କିଛି ନିୟମ ବିରୁଦ୍ଧାଚରଣ କରୁନା। ଏକ ଏଇ ନିର୍ବାଚନରେ ଆମେ ତ ଏକ ନମ୍ବରରେ ଫାଇନାଲରେ ଅଛୁ। ସେମାନେ ସେମିଫାଇନାଲ ଖେଳୁଛନ୍ତି, କଂଗ୍ରେସ ଆଉ ବିଜେଡ଼ି। ତାଙ୍କ ଭିତରୁ ଯିଏ ଜିତିବ ସେ ସିନା ଆମକୁ ଫାଇନାଲ ଖେଳିବ। କିନ୍ତୁ ଏପର୍ଯ୍ୟନ୍ତ ସେମାନେ ଫାଇନାଲ ମ୍ୟାଚ୍ ହେଇନାହିଁ। କିଏ କିଏ ଜିତିବ ସେ ଆମ ସାଙ୍ଗେ ଫାଇନାଲରେ ଖେଳିବ। ସେମାନେ ସେମିଫାଇନାଲରେ ଅଛନ୍ତି। ଆମେ କ'ଣ ପାଇଁ ତାଙ୍କୁ ଚିନ୍ତା କରିବୁ କି କ'ଣଟେ ଥ୍ରେଟ୍ ଆମେ ଚିନ୍ତା କରୁଛୁ ଯେ ଏତେ କଥା ଆମେ କରିଯିବୁ? ଆମେ ତ ନିଶ୍ଚିତ ଅଛୁ। କହୁଛନ୍ତି ପ୍ରୀତିରଞ୍ଜନ ଘଡ଼େଇଙ୍କ ଯେଉଁଠି ବାସଭବନ ଘେରାଉ କରିଛନ୍ତି ଆପଣ ପୋଲିସ ଲଗେଇକି, ଏବଂ କୌଣସି ୱାରେଣ୍ଟ ନାହିଁ, ଆପଣ ନୋଟିସ୍ ନାହିଁ, ଡାଇରେକ୍ଟ ଯାଇଛନ୍ତି ଏବଂ ବ୍ୟବହାର ବି ଖରାପ କରିଛନ୍ତି ବୋଲି ଗୋଟେ ଅଭିଯୋଗ ଆଣିଛନ୍ତି ଆଜି। ଆଜ୍ଞା, ଇଲେକ୍ସନ୍ କମିଶନ ଯଦି ଚାହିଁବେ କାହାକୁ କୌଣସି ନିୟମ ସେମାନେ ଦେଖାଇ ଦିଅନ୍ତୁ। ଇଲେକ୍ସନ୍ କମିଶନ ଚାହିଁବେ କାହାକୁ କେଉଁ ସମୟରେ ମଧ୍ୟ ସେମାନେ ଚେକିଂ କରିପାରିବେ। ନିୟମ ଆଣୁ ଆଣୁ ତ ଚୋର ପଳେଇବ, ୱାରେଣ୍ଟ ଲେଖୁ ଲେଖୁ ତ ଚୋର ପଳେଇବ। ତ ଇଲେକ୍ସନ୍ କମିଶନ ଏବଂ ଏଥିକାର ଅଫିସରମାନଙ୍କୁ ନିର୍ବାଚନ ସମୟରେ ସ୍ୱତନ୍ତ୍ର ଅଧିକାର ଥାଏ। ସେମାନେ କେମିତି ଆମର ଆଗଥର ଆମର ଗାଡ଼ିମାନେ ଚେକ୍ କରିକରି ଆମର ଉଡ଼ାଜାହାଜ ବି ଚେକ୍ କରାଉଥିଲେ ସେ କଥା। ହଁ ହଁ, ତ ଏଇଟା ଆମର ଯଦି ମନେକର ଉପମୁଖ୍ୟମନ୍ତ୍ରୀକୁ ଚେକ୍ ହେଲା ଆଉ ଆମେ କିଛି କହୁନାହୁଁ, ଆମର ଉପମୁଖ୍ୟମନ୍ତ୍ରୀ ଗାଡ଼ି ଚେକ୍ ହେଲା, ତାର ଫଟୋ କ୍ଲିପ୍ ଯଦି ଆପଣ ମାଗିବେ ବୋଲେ ମୁଁ ଦେଇଦେବି। ତ ଆମେ ତ କିଛି କହୁନୁ। ମୋ ଗାଡ଼ିକୁ ଚେକ୍ ହେଲା, ମୁଁ ତ କିଛି କହିନି। ତ ସେମାନେ କାହିଁକି, ସେମାନେ କିଛି ଗୋଟେ ଅନୈତିକ କାର୍ଯ୍ୟ କରୁଥିବେ, ସେଥିପାଇଁ ତ ଏ କଥା କହୁଛନ୍ତି। ତ ସେମାନେ ଜୀବନ ସାରା 25 ବର୍ଷ ଅନୈତିକତାରେ ଜିତି ଜିତି ଆସିଥିଲେ। ସରକାରୀ କଳକୁ ବ୍ୟବହାର, ଯେମିତି କାମଳ ରୋଗୀକୁ ସବୁ ହଳଦିଆ ଦେଖାଯାଏ, ସେମିତି ସେମାନଙ୍କୁ କାମଳ ରୋଗ ହେଇଛି ଏବଂ କାମଳ ରୋଗୀକୁ ହଳଦିଆ ଦେଖାଗଲା ଭଳିଆ ସମସ୍ତେ ଏମିତିଆ କରୁଛନ୍ତି ବୋଲି। ତାଙ୍କୁ ରାଜୁ ଢୋଲକିଆଙ୍କ ଫଟୋ ମାରିବାର ଅଧିକାର ବିଜେପି ପାଖରେ ନାହିଁ ବୋଲି ବିଜୁ ଜନତା ଦଳର ପ୍ରାର୍ଥୀ ନିଜେ ଅଭିଯୋଗ କରୁଛନ୍ତି, କହୁଛନ୍ତି ଆମ ପ୍ରାର୍ଥୀ ଚୋରେଇ। ଆରେ ତା ବାପା ପୁରା, ସେ ତା ବାପର ଫଟୋ ମାରିଲେ ଯେ ଆମେ କ'ଣ କରିବୁ? ଏବେ ବିଜୁ ପଟ୍ଟନାୟକର ଫଟୋ, ନବୀନ ପଟ୍ଟନାୟକଙ୍କର ବାପ ହେଇପାରନ୍ତି, ବିଜୁ ପଟ୍ଟନାୟକ କ'ଣ ବିଜେଡ଼ିର ପ୍ରପର୍ଟି କହିପାରିବେ? ବିଜୁ ପଟ୍ଟନାୟକ ତ ଦେଶର ନେତା, ତାଙ୍କର ଫଟୋ କିଏ ଲଗେଇ ପାରିବନି? ଆମେ ଚାହିଁବୁ ବୋଲେ ବିଜୁ ପଟ୍ଟନାୟକର ଫଟୋ ବି ଲଗେଇବୁ। ସେମାନେ ବିଜୁ ପଟ୍ଟନାୟକର ନାଁକୁ ଯେମିତି ଖରାପ କରିଛନ୍ତି, ବାକି ସବୁ ଜିନିଷକୁ, ଓଡ଼ିଶାରେ ପ୍ରାଥମିକ ଶିକ୍ଷାକୁ ବର୍ବାଦ କରିଦେଲେ, ଚାଷକୁ ବର୍ବାଦ କରିଦେଲେ। ଏ 25 ବର୍ଷରେ କେବଳ ବର୍ବାଦ କରିଛନ୍ତି ସେମାନେ। ତ ତାଙ୍କୁ ଲୋକ ତାର ତାର ଯେଉଁ ଦୋଷର ସଜା, ମାନେ ତାକୁ କ'ଣ କହୁଛନ୍ତି ଓଡ଼ିଆରେ ସଜାକୁ, ଦଣ୍ଡ, ତାର ଦଣ୍ଡ ସେମାନେ ଦେଉଛନ୍ତି। ଆଉ ଗୋଟେ କଥା କୁହାଯାଉଛି ଯେ ନବୀନଙ୍କ ଲୋକପ୍ରିୟତା, ମୋହନ ସରକାର ଲୋକପ୍ରିୟତା ବର୍ତ୍ତମାନ ଗୋଟେ ଟେଷ୍ଟ ହେଉଛି। ନବୀନ ପଟ୍ଟନାୟକ ଏଠିକୁ ଆସିଲେ, 3 ତାରିଖ ଆସିଲେ ବିଜୟ ସୁନିଶ୍ଚିତ ବୋଲି ବିଜୁ ଜନତା ଦଳ ଦାବି କରୁଛି, କହୁଛନ୍ତି ଆଜି ବି ଲୋକପ୍ରିୟତା ଅଛି ନବୀନଙ୍କର। ଆଜ୍ଞା, କଣ୍ଟାବାଞ୍ଜିରେ ତାଙ୍କର ଲୋକପ୍ରିୟତା ସେ ଦେଖାଇ ସାରିଛନ୍ତି। ହଁ, ପଡ଼ୋଶୀ ନିର୍ବାଚନ ମଣ୍ଡଳୀ କଣ୍ଟାବାଞ୍ଜିରେ ତାଙ୍କର ଲୋକପ୍ରିୟତା ଲୋକେ ଦେଖିଦେଲେନି କି? ହାତ ହଲେଇଲେ ଭୋଟ ମିଳିଗଲା। ତାଙ୍କ ନିଜ ନିର୍ବାଚନ ଆସିକାରେ ଏ ମାନେ କ'ଣ କି ତାଙ୍କ ହିଞ୍ଜଳି କାଟୁରେ, ହିଞ୍ଜଳି କାଟୁରେ କେତେ ଭୋଟରେ ଜିତିଲେ? 2000 ଭୋଟରେ ପୁରା ଜିତିଲେ, ଆଉ ସେ ଗୋଟେ ଅନାମଧେୟ କ୍ୟାଣ୍ଡିଡେଟ୍ ପାଖରେ। ତ ତାଙ୍କର ଲୋକପ୍ରିୟତା କେତେ ଅଛି ସେମାନେ ଜାଣିଛନ୍ତି। ସରକାରୀ କଳକୁ ଅପବ୍ୟବହାର କରିକି ନିର୍ବାଚନ ମାନେ ଜିତିଛନ୍ତି, ସେ କଥାଟା ସେମାନେ ଆଜି କହିବା ପାଇଁ ଲଜଉଛନ୍ତି। ଆଉ ସେଇ ସରକାରୀ କଳ ଏବେ ତାଙ୍କ ସପକ୍ଷରେ ରହିବ ନାହିଁ, ନିରପେକ୍ଷ ରହିବ ସରକାରୀ ଦଳ। ଶେଷ ପ୍ରଶ୍ନ ରହିବ ଯେ କଂଗ୍ରେସ କହୁଛି ଆଦିବାସୀ ଭୋଟ ଆମ ସହିତ ଅଛି ଏବଂ ଯିଏ ପ୍ରାର୍ଥୀ ହେଇଛନ୍ତି ମାଟିର ପିଲା, ଲୋକ ତାଙ୍କୁ ଜାଣୁଛନ୍ତି, ବାରମ୍ବାର ସେ ଏଠି ଲଢୁଥିଲେ ବିଭିନ୍ନ ଇସ୍ୟୁ ନେଇକି, ଆମ ଜିତିବା ସୁନିଶ୍ଚିତ ବୋଲି ସେ ଗୋଟେ ଦାବି କରୁଛନ୍ତି। ରେବନ୍ତ ରେଡ୍ଡି, ବିଭିନ୍ନ ଜାତୀୟ ସ୍ତର ନେତା ଆସିବେ ପ୍ରଚାର। ଆସନ୍ତୁ। ହେମନ୍ତ ରେଡ୍ଡିକୁ ତ ମୁଁ ଚିହ୍ନି ନାହିଁ। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ। ହଁ ଯେ, ହେମନ୍ତ ରେଡ୍ଡିକୁ ତ ମୁଁ ଚିହ୍ନି ନାହିଁ। ଏଠିକାର ଲୋକ ହେମନ୍ତ ରେଡ୍ଡିକୁ କେମିତି ଚିହ୍ନିବେ? ହଁ, ବେକାର କଥା। ଏଇଠି ଓଡ଼ିଶା ମୁଖ୍ୟମନ୍ତ୍ରୀକୁ ଚିହ୍ନିବେ, ଝାଡ଼ଖଣ୍ଡ, ଛତିଶଗଡ଼ ମୁଖ୍ୟମନ୍ତ୍ରୀକୁ ଚିହ୍ନିବେ, ଏଇଟା କ'ଣ ବର୍ଡ଼ରଟା ବୋଲିକିରି। ତ ହେମନ୍ତ ରେଡ୍ଡିକୁ ମୁଁ ନାଁ ଜାଣିନାହିଁ। ହଁ, ରେବନ୍ତ ହଉ କି ହେମନ୍ତ ହଉ, ତା ନାଁଟା ମୁଁ ଜାଣୁନି, ତ ଅନ୍ୟ ସାଧାରଣ ଲୋକ କେମିତି ଜାଣିବ ଯେ ସେ କଥାଟା ମୁଁ ବୁଝିପାରୁନି।